ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପାଉଁଶକୁଳି ସ୍ଥିତ ରାଧାନାଥ ଉଚ୍ଚ ବିଦ୍ୟାଳୟର ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରରୁ ଜଣେ ନକଲି ପରୀକ୍ଷାର୍ଥୀକୁ ଧରି ପୁଲିସର ଜିମା ଦେଇଥିବା ଜଣାପଡ଼ିଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନର ପରୀକ୍ଷା ଚାଲୁ ରହିଥିବା ବେଳେ ଏହି ପରୀକ୍ଷା କେନ୍ଦ୍ରର ପରୀକ୍ଷାର୍ଥୀ ପ୍ରକାଶ ବେହେରାଙ୍କ ବଦଳରେ ହିମାଂଶୁ ବେହେରା ନାମକ ଜଣେ ଯୁବକ ପରୀକ୍ଷା ଦେଉଥିଲେ। ଏହି ଯୁବକଙ୍କ ସହିତ ଆଡମିଟ୍ କାର୍ଡରେ ଥିବା ଛାତ୍ରଙ୍କ ଫଟୋ ଏବଂ ଦସ୍ତଖତର କୌଣସି ସାମଞ୍ଜସ୍ୟ ନଥିବାରୁ ସନ୍ଦେହରେ ସୁପରିଟେଣ୍ଡେଣ୍ଟ ତାଙ୍କ ନାମ ପଚାରିବାରୁ ଯୁବକ ଜଣକ ତାଙ୍କ ନାମ ହିମାଂଶୁ ବୋଲି କହିଥିଲେ। ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ଅବଜର୍ଭରଙ୍କୁ ଖବର ଦେବାରୁ ଅବଜର୍ଭର ଘଟଣାସ୍ଥଳରେ ପହଞ୍ଚି ସିଙ୍ଗଲା ପୁଲିସକୁ ଖବର ଦେଇଥିଲେ। ଖବର ପାଇ ସିଙ୍ଗଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ନକଲି ପରୀକ୍ଷାର୍ଥୀକୁ ଥାନାକୁ ଆଣି ତଦନ୍ତ ଜାରି ରଖିଛନ୍ତି। मनोरंजन बेहरा ऑब्जर्वर आरएनए हाईस्कूल पांचकुली। हाँ से हल से इनवेस्टिगेटर फास्ट जो खाता चेकिंग कला बेले से नाटा पचारा से ओरिजिनल नाटा कहीदेला। आडमिट कार्ड कि अलग नाटा थिला। आडमिट कार्ड तार थिला प्रकाश बेहरा आउ तार ओरिजिनल ना हूँ सुधांशु शेखर बेहरा। तापर इनवेस्टिगेटर देखला पर हेडमास्टर कहले हेडमास्टर नहीं कि तार प्लेन पेपर सिग्नेचर मारला पर से ओरिजिनल हिमांशु शेखर बेहरा लिखला। तापर कनसर्न जेहेतु मुझी ऑब्जर्वर हिसाब से हेडमास्टर मत पचारे तापर आम कनसर्न सिंगला थाना को आम कहला थाना आसिक पिला को नहीं कार्यानुष्ठान एत पर्यटन किसी है से पिला खाली नवाटा जहाँ आम जाचे।